ଗଢ଼ିବେ ନୂଆ ଦଳ। ବିଜେଡିରୁ ବହିଷ୍କୃତ ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ ଆଜି ବିଧିବଦ୍ଧ ଭାବରେ ନୂତନ ଦଳ ଗଢ଼ିବେ ବୋଲି ସୂଚନା ଦେଇଛନ୍ତି। ଏହି ଦଳ ବିଜୁଙ୍କ ନାମରେ ନାମିତ ହେବ। ଦାମଙ୍କ କହିବା ଅନୁସାରେ ବିଜେଡିରେ ଥିବା ନେତାମାନେ ନକଲି। ସେ ଗଢ଼ିବା ଦଳରେ ଅସଲି ବିଜୁ ପଟ୍ଟନାୟକଙ୍କ ଲୋକ ରହିବେ। ଆସନ୍ତା ଅକ୍ଟୋବର ଶେଷ ସପ୍ତାହରେ ଦଳ ଗଠିତ ହେବ। କେଉଁ କେଉଁମାନେ ଏହି ଦଳରେ ରହିବେ ସେ ପ୍ରକାଶ କରିନଥିଲେ ମଧ୍ୟ ରାଜନୈତିକ ପର୍ଯ୍ୟବେକ୍ଷକମାନଙ୍କ ମତରେ ବିଜେଡିରୁ ବହିଷ୍କୃତ ନେତାମାନେ ଯଥା ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ପ୍ରଫୁଲ୍ଲ ଘଡେଇ, ଦିଲ୍ଲୀପ ରାୟ ଏବଂ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଭଳି ବହୁତ ପୁରୁଖା ଏବଂ ଟାଣୁଆ ନେତା ଏହି ଦଳରେ ସ୍ଥାନ ପାଇ ପାରନ୍ତି।